ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପ୍ରିଲ ମାସ 2 ତାରିଖ ସୁଦ୍ଧା ରାଜ୍ୟରେ 197 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବର୍ତ୍ତମାନ ରାଜ୍ୟରେ ଆଠଟି ଜିଲ୍ଲାକୁ ଡେଙ୍ଗୁ ବ୍ୟାପିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହାକୁ ନେଇ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। 2016-17 ମସିହାରେ ବଡ଼ବିଲ ପୌରାଞ୍ଚଳରେ ଡେଙ୍ଗୁର ପ୍ରକୋପ ଦେଖିବାକୁ ମିଳିଥିଲା, ଯାହାକୁ ବଡ଼ବିଲ ପୌରାଞ୍ଚଳବାସୀ ଆଜି ମଧ୍ୟ ଭୁଲି ପାରିନାହାନ୍ତି। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ପ୍ରାଣ ହରାଇଥିଲେ। ତେଣୁ ଏହି 7 ବର୍ଷ ପୁରୁଣା ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପ୍ରଶାସନ ସଜାଗ ରହିବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ତେଣୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ପରିମାଣରେ ଡାକ୍ତର ନିୟୋଜିତ କରାଯିବା ସହିତ ରକ୍ତ ନମୁନା ସଂଗ୍ରହ ବ୍ୟବସ୍ଥା ନିମନ୍ତେ ସାଧାରଣରେ ଦାବି ହେଉଛି। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।